ବେଦୀରେ ହୋମ ନିଆଁକୁ ସାକ୍ଷୀ ରଖି ଦୁହେଁ ପରସ୍ପରକୁ କଥା ଦେଇଥିଲେ, ଏକାଠି ବଞ୍ଚିବା ଆଉ ଏକାଠି ମରିବା। ଆଉ ଶେଷରେ ସେଇ କଥା ରଖିବାକୁ ଯାଇ ଦୁହେଁ ହାତ ଧରାଧରି ହେଇ ଚାଲିଗଲେ ଆରପାରିକୁ, ଆଉ ପଛରେ ରହିଗଲେ କୁନି କୁନି ଦୁଇଟି ଛୁଆ। ଦୁନିଆ କ'ଣ ବୁଝିବା ଆଗରୁ ଦୁହେଁ ଅନାଥ ହୋଇଗଲେ। ଆଉ ସବୁଠୁ ଦୁଃଖର କଥା ହେଉଛି, ବାପା ମାଙ୍କ କୋକେଇ ଗାଁ ଦାଣ୍ଡରୁ ଉଠୁଥିବା ବେଳେ ପିଲା ଦୁହେଁ ଭାବୁଛନ୍ତି ଆମ ଘରେ ବୋଧେ କୋଉ ପୂଜା ହେଉଛି, ଯାହା ପାଇଁ ଘରେ ଏତେ ଲୋକ ରୁଣ୍ଡ ହେଇଛନ୍ତି। ହଁ ଆଜ୍ଞା, ଏ ଦୁଃଖ ଏତେ ଭୟଙ୍କର ଯେ ପିଲା ଦୁହିଁଙ୍କ ମୁହଁକୁ ଚାହିଁଲେ ଆଖି ଆପେ ଆପେ ଛଳ ଛଳ ହେଇଯାଉଛି। ଦର୍ଶକ ବନ୍ଧୁ, ସତରେ କ'ଣ ମୃତ୍ୟୁ ଏତେ ନିର୍ଦ୍ଦୟ ହେଇପାରେ? ବୋଧେ ହଁ। ସେଥିପାଇଁ ତ ଛୁଆ ଦୁଇଟିଙ୍କୁ ଅନାଥ କଲାବେଳେ ଥରେ ଏ ନିରୀହ ଛୁଆଙ୍କ କଥା ତା ମନକୁ ଆସିଲାନି। ସୁନା ସଂସାରରେ କଳା ବାଦଲ ଛାଇଗଲା ଯେତେବେଳେ ବାପା ମା ଦୁହେଁ ଶୋଇଗଲେ ସବୁଦିନ ପାଇଁ। ଦର୍ଶକ ବନ୍ଧୁ, ସବୁଦିନ ପରି ଖାଇ ପିଇ ବାପା ମା ଦୁହେଁ ଶୋଇଥିଲେ ଛୁଆ ଦୁହିଁଙ୍କୁ କୋଳରେ ଧରି। ହେଲେ କୋଉଠି ଥିଲା କେଜାଣି, କଳା ରାତିରେ କାଳ ସର୍ପ ସବୁ ସାରିଦେଲା। ଚୋଟ ପରେ ଚୋଟ ମାରି ଚାଲିଲା ବାପା ମା ଦୁହିଁଙ୍କୁ, ଆଉ ସେଇଠି ଛଟପଟ ହେଇ ମରିଗଲେ ଦୁହେଁ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ନିଶ୍ଚିନ୍ତ କୋଇଲି ବ୍ଲକ କଳମିଶ୍ରୀ ଗ୍ରାମ ପଞ୍ଚାୟତ ପୁରୁଣାପାରି ଗ୍ରାମରେ। ରାତିରେ ଘରେ ଶୋଇଥିବା ବେଳେ ବିଷାକ୍ତ ସାପ କାମୁଡ଼ାରେ ସ୍ୱାମୀ ସ୍ତ୍ରୀଙ୍କର ଅକାଳ ବିୟୋଗ ଘଟିଛି। ପୁରୁଣାପାରି ଗ୍ରାମର ମାନସ କୁମାର ବାରିକ ଓ ତାଙ୍କ ପତ୍ନୀ ନମିତା ରାଉତ ଗତକାଲି ରାତିରେ ଘରେ ଶୋଇଥିବା ବେଳେ ତାଙ୍କୁ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ଆଜି ସକାଳେ ସ୍ୱାମୀ ସ୍ତ୍ରୀଙ୍କ ଦେହ ହାତ ଝିମଝିମ ହେବା ସହ ମୁଣ୍ଡ ବୁଲାଇଥିଲା। ସନ୍ଦେହ ହେବାରୁ ସ୍ୱାମୀ ସ୍ତ୍ରୀ ଚିକିତ୍ସା ନିମନ୍ତେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଚିକିତ୍ସା ନିମନ୍ତେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ଦୁହିଁଙ୍କୁ ମୃତ ଘୋଷଣା କରିଛନ୍ତି। ନିଶ୍ଚିନ୍ତ କୋଇଲିରୁ ଶିବ ପ୍ରସାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।